ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କି ସୁଭଦ୍ରା ଯୋଜନା କେମିତି ଫର୍ମ ଆପଣ ଫିଲ୍ଅପ୍ କରିପାରିବେ ଆଉ ଆପ୍ଲାଏ କରିପାରିବେ। ତ ଆଜିର ଭିଡ଼ିଓରେ ମୁଁ ଜଣାଇବି କି ଏଇ ଫର୍ମ ଆପଣଙ୍କୁ କୋଉଠି ମିଳିବ, ଆପଣ ଏଇ ଫର୍ମ କୋଉଠୁ ଆଣିବେ। ତ ପ୍ରଥମେ ତ ମୁଁ ଜଣାଇବି କି ଏଥିରେ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ଦରକାର ଆଉ ଆପଣ ଯୋଉ ବହୁତ ସାରା ପ୍ରୋବ୍ଲେମ କହୁଥିଲେ କି ଭାଇ, କ'ଣ କ'ଣ ଆମକୁ ଦରକାର ଆପ୍ଲାଏ କରିବାକୁ, ତାହା ବି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଆଉ କୋଉଠୁ ଏଇ ଫର୍ମ ଆଣିବେ? ତ ପ୍ରଥମ କଥା, ଏଇ ଫର୍ମ ଆପଣଙ୍କୁ କୋଉଠୁ ଦେଖିବାକୁ ମିଳିବ, ଆପ୍ଲାଏ ଡେଟ୍ କେତେ ଦିନ ରହିବ, କ'ଣ କ'ଣ ଆପଣଙ୍କୁ ଦରକାର, ଏଇ ଭିଡ଼ିଓରେ ମୁଁ ଏଠି ଜଣାଉଛି ଆପଣଙ୍କୁ। ତ ପ୍ରଥମେ ତ କହି ରଖୁଛି, ଏଇ ଫର୍ମ ଆପଣଙ୍କର ନିକଟସ୍ଥ ଅଙ୍ଗନବାଡ଼ିରେ ଦେଖିବାକୁ ମିଳିବ। ତ ଏଇ ଫର୍ମ ଆପଣଙ୍କୁ ଅଙ୍ଗନବାଡ଼ି ଦିଦିଙ୍କୁ ମାଗିବାର ଅଛି। ତ ଅଙ୍ଗନବାଡ଼ି ଦିଦିରେ କିଛି ଦେବେ ଆପଣଙ୍କୁ, ଯେମିତି ବ୍ୟାଙ୍କ ଆକାଉଣ୍ଟ ଆଉ ଆଧାର କାର୍ଡ ନମ୍ବର, ମୋବାଇଲ ନମ୍ବର ଆପଣଙ୍କୁ ମାଗିବେ। ଆପଣ ଦେଇକି ଏଇ ଫର୍ମଟିକୁ ଏଇଭଳି ଆଣିବାର ଅଛି। ତ ୟାର କେତେ ଦିନ ଡେଟ୍ ରହିବ? ଏହାର ସାଇଟ୍ ଏତେବେଳେ ଯାଇ ଓପନ୍ ହେଇନି। କହି ରଖୁଛି, ସୁଭଦ୍ରା ଯୋଜନାର ସାଇଟ୍ ଏତେବେଳେ ଯାଇ ଓପନ୍ ହେଇନି। ଓପନ୍ ହବାକୁ ଆଜି ବା କାଲି ଭିତରେ ଓପନ୍ ହବ। ବ୍ୟସ୍ତ ହବାର କିଛି ଦରକାର ନାହିଁ। ତ ୟୁଟ୍ୟୁବରେ ବହୁତ ହି ସାରା ଭିଡ଼ିଓ ଆପଣଙ୍କୁ ମିଳିଯିବ କି ଯୋଉଥିରେ କହୁଥିବେ କି ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ ଦରକାର, ଇନକମ୍ ସାର୍ଟିଫିକେଟ ଦରକାର କି ପ୍ୟାନ କାର୍ଡ ଦରକାର। ବହୁତ ସାରା କହିବେ କି ଆପଣଙ୍କୁ ଏଇଗୁଡ଼ା ଦରକାର, ସେଗୁଡ଼ା ଦରକାର। ମୁଁ କହୁଛି ସାଙ୍ଗମାନେ, ମୁଁ ଡିପାର୍ଟମେଣ୍ଟ ସହିତ କଥା ହେଇଥିଲି, ମେଲ୍ ବି ଆସିଥିଲା କି ଏଗୁଡ଼ା କିଛି ବି ଦରକାର ନାହିଁ। ଫର୍ମରେ ବି ଏଗୁଡ଼ା ଲେଖା ନାହିଁ କି ଆପଣଙ୍କୁ ଏଗୁଡ଼ା ଏଗୁଡ଼ା ଦରକାର ବୋଲି। କେବଳ ଆପଣଙ୍କୁ ମୋବାଇଲରେ, ଏଠି ଦେଖନ୍ତୁ, ମେନସନ ବି କରାହେଇଛି କି ମୋବାଇଲରେ ସଂଯୁକ୍ତ କରୁଥିବା ଯୋଉ ନମ୍ବର ବା କୁହନ୍ତି ତାକୁ ନମ୍ବର ଲିଙ୍କ କରନ୍ତି ଆଧାର କାର୍ଡ ସହିତ। ଦେଖନ୍ତୁ, କିଛି ଆଧାର କାର୍ଡ ସଂଯୁକ୍ତ ନମ୍ବର ଆପଣଙ୍କୁ ଏଠି ଦବାର ଅଛି। ଏଇଭଳି ବକ୍ସ ଆପଣଙ୍କୁ ପୂରଣ କରିବାର ଅଛି। ତ ତାହା ପୂର୍ବରୁ ମୁଁ କିଛି କଥା ଆପଣଙ୍କୁ ସେୟାର କରିବାକୁ ଚାହୁଁଛି କି ଯେଉଁ କଥା ଆପଣ ଯଦି ଏଠି କିଛି ଭୁଲ କରିବେ, ତ ଆପଣଙ୍କର କଟି ବି ଯାଇପାରେ ଫର୍ମ। ତ ସେଗୁଡ଼ିକୁ ଜାଣିବା। ତ ତା ପୂର୍ବରୁ ଯଦି ବି ଭିଡ଼ିଓ ଲାଇକ୍ କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ସୁଭଦ୍ରା ଯୋଜନାର ଅପଡ଼େଟ୍ ପାଇବା ପାଇଁ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ମୁଁ ଯାହା ବି ଭିଡ଼ିଓ ଛାଡ଼ିବି, ତ ଆପଣଙ୍କ କତିରେ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଦେଖ, ଫାଷ୍ଟ ଏଠି ଆପଣଙ୍କୁ କ'ଣ କରିବାର ଅଛି? ଏ ଦେଖ, ଏଠି ରୁଲ୍ ବାଇ ରୁଲ୍ ଲେଖା ଅଛି କି ଯାହା କତିରେ ଚାରି ଚକିଆ ଯାନ ଥିବ, ତାଙ୍କର କଟିଯିବ। ତ ଏଠି ଆପଣଙ୍କୁ ପଢ଼ିକି ଟିକ୍ କରିବାର ଅଛି। ତ ଫାଷ୍ଟରେ ଆପଣଙ୍କୁ ଦେଖିବାକୁ ମିଳିଯିବ "ମୁଁ ଓଡ଼ିଶାବାସୀ ଅଟେ"। ତ ଆପଣଙ୍କୁ ଏଠି ଟିକ୍ କରିବାର ଅଛି। ତ କିଛି ଅଛି ଏଥିରେ କି 24 ବର୍ଷରୁ ଅଧିକ, 60 ବର୍ଷରୁ କମ୍, ତାଙ୍କ ଭିତରେ ଯଦି ଆପଣଙ୍କର ବୟସ ଆସୁଛି, ତାହେଲେ ହିଁ ଆପଣ ଏଠି ଆବେଦନ କରିପାରିବେ। ତ ଏଥିରେ ବହୁତ ସାରା ନିୟମ ବି ଲେଖା ହେଇଛି। ତାଙ୍କୁ ସବୁଗୁଡ଼ିକୁ ଏଠି ଠିକ୍ ଉପରେ କ୍ଲିକ୍ କରିବାର ଅଛି। ଯଦି ବି ଆପଣଙ୍କର ପରିବାରରୁ କୌଣସି ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ ବା ଏମ୍ପି କିମ୍ବା ବିଧାୟକ ସଭା ସଦସ୍ୟର ଏମ୍ଏଲ୍ଏ ହେଇନଥିବା ଦରକାର। ମାନେ ପୂର୍ବରୁ ଆପଣଙ୍କର କୌଣସି ବି ରାଜନୀତିରେ ବା ଯାହାକୁ କୁହନ୍ତି କି ଏମ୍ପି କିମ୍ବା ଏମ୍ଏଲ୍ଏ, ବିଧାୟକରେ, ତ ସେଇଭଳି ଆପଣ ଯଦି କିଏ ହେଇଥାନ୍ତି, ତ ଏଠି ଆପଣଙ୍କୁ ଟିକେଟ୍ ବା ଏଠି ଆପଣ ଫର୍ମ ପକାଇ ପାରିବେ ନାହିଁ। ଆଉ ଆପଣଙ୍କର ପରିବାରରେ ବାର୍ଷିକ ଆୟ 2,50,000 ଟଙ୍କାରୁ କମ୍ ହେଇଥିବା ଦରକାର। ଯଦି ବି ଅଧିକ ହେଉଛି, ତାହେଲେ ଆପଣ ପକାଇ ପାରିବେ ନାହିଁ। ତ ମୁଁ ତ ଏଠି ଆପଣଙ୍କୁ ବେସିକ୍ ଅପଡ଼େଟ୍ ଗୁଡ଼ିକ ଜଣେଇଦେମି, ହେଲେ ଆପଣଙ୍କୁ କିଛି କଥା ଜାଣିବା ଦରକାର କି ଆପଣ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି ବା ଆପଣଙ୍କ ପରିବାରରେ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କିଏ କରୁଛନ୍ତି, ତାହେଲେ ଏଠି ଆପଣ ବିଲକୁଲ ଭାବେ ପକାଇ ପାରିବେ ନାହିଁ। ଏହା ବି ଲେଖା ହେଇଛି। ଯଦି ବି ଆପଣ ପକାଉଛନ୍ତି, ତ ଆପଣଙ୍କର କାଟି ଦିଆହେବ ପରେ। ତ ଆପଣ ନିହାତି ଭାବେ ପକାନ୍ତୁ ନାହିଁ। ଯେଉଁ ବି ଲୋକମାନେ ଭାବୁଛନ୍ତି ଏହା କି ଯେଉଁ ଭିଡ଼ିଓ ବି ଦେଖୁଛନ୍ତି, କହୁଛନ୍ତି ସେଥିରେ କି 50,000 ଟଙ୍କା ଆପଣଙ୍କୁ ଋଣ ଦେବେ, ପୁଣି ଆପଣଙ୍କୁ ସୁଝିବାକୁ ପଡ଼ିବ, ତ ସେଇଭଳି କିଛି ବି ନୁହଁ। ତ ସେମିତି ବହୁତ ଲୋକ ଭାବି କ'ଣ କରୁଛନ୍ତି କି ଏଇ ଫର୍ମକୁ ପକାଉନାହାନ୍ତି। ସେମିତି କିଛି ବି ନୁହଁ। ଆପଣଙ୍କୁ ଏଇ ଫର୍ମ ପକାଇବାର ଅଛି। ଦେଖନ୍ତୁ, ଆପଣଙ୍କୁ ଏଠି 6 ମାସରେ 5,000 ଟଙ୍କା ମିଳିବ। ଦେଖନ୍ତୁ, ଆପଣଙ୍କୁ ଏଠି 5 ବର୍ଷ ଏଠି ଆପଣଙ୍କୁ ପଇସା ମିଳିବ। ତ ଚାଲନ୍ତୁ ଜାଣିବା କେମିତି ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ଦେଖନ୍ତୁ, ଏହି ଫର୍ମଟି ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ ଅଛି। କୌଣସି ଆପଣଙ୍କୁ ପଇସା ଦେବାକୁ ପଡ଼ିବ ନାହିଁ। ଉପରେ ଲେଖା ହେଇଛି ଆପଣଙ୍କର ହେଲ୍ପଲାଇନ୍ ନମ୍ବର, ତ ଏଥିରେ ବି କଣ୍ଟାକ୍ଟ କରିକି ଆପଣ ଅଧିକ କିଛି ଜାଣିପାରିବେ। ମୁଁ ବି ଏଠି କଣ୍ଟାକ୍ଟ କରିଥିଲି। ଚାଲନ୍ତୁ, ଏଇଠି ଫର୍ମଟିକୁ ପୂରା କରିବା। ପ୍ରଥମେ ତ ଆପଣଙ୍କର ସମ୍ପୂର୍ଣ୍ଣ ଆଧାର ଅନୁଯାୟୀ ନାମ ଆପଣ ଏଠି ସବମିଟ୍ କରିବେ। କେମିତି? ଘରକରେ ଗୋଟିଏ ଗୋଟିଏ ଲେଟର୍ ଲେଖିକି ଆପଣଙ୍କର ପୁରା ନାମ ଏଠି ସବମିଟ୍ କରିବେ। ଯାହା ବି ଆଧାର କାର୍ଡ଼ ଆପଣ ଦେଇଛନ୍ତି, ତାକୁ ଏଠି ସବମିଟ୍ କରିବେ। ତ ସେକେଣ୍ଡରେ ଆଧାର ସଂଖ୍ୟା, ଆପଣଙ୍କର ଆଧାର ନମ୍ବର ଗୋଟେ ଗୋଟେ କରିକି ଘରେ ଆପଣଙ୍କୁ ଲେଖିବାର ଅଛି, କିଛି ଏଇଭଳି। ତ ଏଇଠି ଦେଖିପାରୁଥିବେ, ଏଇଭଳି ଲେଖିବାର ଅଛି। ତ ଚାଲନ୍ତୁ, ତାପରେ ପିତା କିମ୍ବା ସ୍ୱାମୀଙ୍କ ନାମ ଏଠି ଲେଖିବାର ଅଛି। ଏଇ ଘର ଭିତରେ, ସେକେଣ୍ଡ ଲାଇନ୍ ଘର, ଥାର୍ଡ଼ ଲାଇନ୍ ଘର ଭିତରେ ଆପଣଙ୍କୁ ଏଠି ଦେବାର ଅଛି। ତ ଏଇଭଳି ତାପରେ ଆପଣଙ୍କର ଆସିଯାଉଛି 4 ନମ୍ବରରେ ଜନ୍ମ ତାରିଖ। ଓକେ, ତ ଦିନ, ମାସ, ବର୍ଷ, ତ କିଛି ଏଇଭଳି ଫିଲ୍ଅପ୍ କରିଦେବେ ଆପଣଙ୍କର। ତ 5 ନମ୍ବରରେ ତ ଏଠି ଅନୁସୂଚିତ ଜାତି କିମ୍ବା ଏଠି ଦେଇଛି ଅନୁସୂଚିତ ଜନଜାତି, ତ ତାଙ୍କ ଭିତରୁ ଆପଣ ଦୁଇଟାଙ୍କ ସିଲେକ୍ଟ କରିପାରିବେ, ତ କିମ୍ବା ଗୋଟିଏ ବି ସିଲେକ୍ଟ କରିପାରିବେ। ତ ଆପଣଙ୍କ ହିସାବରେ ଆପଣଙ୍କ ଜାତି ନେଇକି ଆପଣ ଏଠି ସିଲେକ୍ଟ କରିବେ। ମୁଁ କହୁନି କି ଦୁଇଟାଙ୍କ ସିଲେକ୍ଟ କରିବେ ବୋଲି। ତ ଏଠି ଦେଖନ୍ତୁ, ଥାର୍ଡ଼ ଆପଣ ଏଠି ନା ବୋଲି ହିଁ ସିଲେକ୍ଟ କରନ୍ତୁ, କାରଣ ଭଲ ହେବ। ଶାରୀରିକ ଆପଣ କ୍ଷମତା ଆପଣଙ୍କ କତିରେ ଥିବ ଯାହା ବି ହେଲେ। ତ ଯାହାର ବି ନାହିଁ, ତ ହଁ ହଁ ଉପରେ ଟିକ୍ କର, ନହେଲେ ନା କରିଦିଅ। ଓକେ, ତ ବେଟର୍ ହେବ ନା କରିଦିଅ। ତ ଏଠି ଦେଖନ୍ତୁ, ଏଠି ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ତ ଏଇଠି ବହୁତ ଲୋକ କ'ଣ କରନ୍ତି କି ଭୁଲ କରନ୍ତି। ତ ଆପଣଙ୍କୁ ଏଠି ଟୋଟାଲି ଭୁଲ କରିବାର ନାହିଁ। ତ ଆଧାର ଲିଙ୍କ ଯେଉଁ କରିଥିବେ ଆପଣଙ୍କର ମୋବାଇଲ ନମ୍ବର, ତ ଏଠି ଆପଣଙ୍କୁ ଦେବାର ଅଛି। ତ ବହୁତ ଲୋକ କ'ଣ କରନ୍ତି କି 8 ନମ୍ବରରେ ବିକଳ୍ପ ମୋବାଇଲ ନମ୍ବରରେ ଦେଇଦିଅନ୍ତି। ତ ଆପଣ ଯଦି ଆପଣ ଗୋଟେ ନମ୍ବରରେ ଆପଣ ଦେଇପାରିବେ। ବହୁତ ପିଲା କମେଣ୍ଟ କରନ୍ତି କି ଭାଇ, ଆଧାର କାର୍ଡ଼ ନମ୍ବର ଆଉ ବିକଳ୍ପ ମୋବାଇଲ ନମ୍ବର ଗୋଟେ ହେଇଥିବା ଦରକାର କି ଆପଣ ଅଲଗା ଅଲଗା ବି ଦେଇପାରିବେ? କିନ୍ତୁ ଆପଣଙ୍କର ଆଧାର ଲିଙ୍କ ମୋବାଇଲ ନମ୍ବର ଏଠି 7 ନମ୍ବରରେ ଦେବାର ଅଛି। ଓକେ, ଆପଣ ନିଜ ନମ୍ବର ଏଠି ଦେବାର ଅଛି। ବକ୍ସରେ ଗୋଟିଏ ଗୋଟିଏ ଲେଟର୍ କରିକି, ମୁଁ କହିଦେଉଛି, ଗୋଟିଏ ଗୋଟିଏ ଲେଟର୍ କରିକି ଆପଣଙ୍କୁ ଏଠି ଫିଲ୍ଅପ୍ କରିବାର ଅଛି। ତ 9 ନମ୍ବରରେ ଆସୁଛି ଜିଲ୍ଲା। ଆପଣ କେଉଁ ଜିଲ୍ଲାର, ଆପଣଙ୍କୁ ଜିଲ୍ଲାଟି, ମନେକର ଏଠି ମୁଁ ଜିଲ୍ଲା ଯାଜପୁର, କିଛି ଏଇଭଳି ଫିଲ୍ଅପ୍ କରିଦେଲି। ତ ଗ୍ରାମ୍ୟ ବା ଗ୍ରାମ, ଆପଣଙ୍କର ଯାହା ବି ଗ୍ରାମ ରହୁଛି, ଗାଁ ରହୁଛି, ଏଠି ଲେଖିବାର ଅଛି। ବାସ୍, ଯାହା ବି ଯେମିତି ଗୋଟେ ଏକ୍ଜାମ୍ପଲ୍ ସହିତ ମୁଁ ଏଠି ଜଣାଉଛି, ଆପଣଙ୍କର ଗାଁ ନାଁ ଯାହା ବି ହେଇଥାଉ, ତ ଆପଣଙ୍କୁ ଦେବାର ଅଛି। ତ ଖରେ ଆପଣଙ୍କୁ ଗ୍ରାମ ପଞ୍ଚାୟତ ପଚାରିଛି। ଗ୍ରାମ ପଞ୍ଚାୟତ ଯାହା ବି ଅଛି, ତ ଆପଣଙ୍କୁ ଏଠି ଫିଲ୍ଅପ୍ କରିବାର ଅଛି। ତ ଗରେ ପଚାରିଛି ବ୍ଲକ। ତ ବ୍ଲକ ବ୍ଲକ ଆପଣଙ୍କର ଯାହା, ଆପଣ ଏଠି ଫିଲ୍ଅପ୍ କରିନେବେ। ତ ମୁଁ କହୁନି ଆମ ବ୍ଲକ କ'ଣ କି କିଛି କି, ମୁଁ ଆପଣଙ୍କୁ ଏଗୁଡ଼ିକ ଜଣାଉନି। ଆପଣ ଆପଣଙ୍କ ବ୍ଲକ ଆଉ ଆପଣଙ୍କ ଗ୍ରାମ ପଞ୍ଚାୟତ, ଆପଣଙ୍କ ଗ୍ରାମ ପଞ୍ଚାୟତ ଏଠି ଆପଣ ଫିଲ୍ଅପ୍ କରିବେ। ତ 11 ନମ୍ବରରେ ୱାର୍ଡ଼ ନମ୍ବର। ସାଙ୍ଗମାନେ, ସମସ୍ତଙ୍କର କିଛି ନା କିଛି ପଞ୍ଚାୟତରେ ୱାର୍ଡ଼ ନମ୍ବର ଥାଏ। ଓକେ, ତ ସେଗୁଡ଼ିକ ଏଇଠି ଫିଲ୍ଅପ୍ କରିବେ। କେତେ ନମ୍ବର, 17, 18, ଆପଣଙ୍କ ହିସାବରେ ଆପଣଙ୍କ ୱାର୍ଡ଼ ନମ୍ବର ଏଠି ପଚାରିକି ଆପଣ ଫିଲ୍ଅପ୍ କରିବେ। ତାପରେ ସେକେଣ୍ଡରେ ଲୋକେସନ୍, ଆପଣ ଯାହା ବି ମାନେ ଯେଉଁ ବି ଘର ନମ୍ବର, ହାଉସ୍ ନମ୍ବର ଦେଇପାରିବେ ବା ଅଲଗା କିଛି ନମ୍ବର ବି, ଆପଣଙ୍କର ଯେଉଁ ଜାଗା ଆଡ୍ରେସ୍ ନମ୍ବର ଥାଏ, ଦେଇପାରିବେ। ତାପରେ ପଚାରିଛି ସହର ନଗର। ଆଉ ସହର ନଗର ଆପଣଙ୍କ ଲୋକେସନରେ ଯାହା ବି ଏଠି ଲେଖିପାରିବେ, ଯେମିତି ଯାଜପୁର କିମ୍ବା ଆଉ କିଛି ଯେଉଁ କଟକ ମଟକ, କଟକ ହେଇଯାଉ, ଭୁବନେଶ୍ୱର ହେଇଯାଉ, ଯାହା ବି ଆପଣ ଯେଉଁ ବି ସହର ବା ନଗରରେ ରହୁଛ, ତାକୁ ଏଇଠି ସବମିଟ୍ କରିବାର ଅଛି। 12 ନମ୍ବରରେ ଇଏ ବହୁତ ହି ବହୁତ ହି ବହୁତ ହି ଇମ୍ପୋର୍ଟାଣ୍ଟ, ତ ୟାକୁ ଦେଖିନିଅ। ଆପଣଙ୍କର ସଞ୍ଚୟ ଖାତା ବା ପାସବୁକ୍ର ବ୍ୟାଙ୍କର ନେମ୍ ହେଲା, ବ୍ୟାଙ୍କର ନେମ୍ ଏଠି ନିହାତି ଭାବେ ଲେଖନ୍ତୁ। ତ ଆପଣଙ୍କର ପାସବୁକ୍କୁ ପଇସା ଆସିବ, ତ ନିହାତି ଭାବେ ଏଠି ସବମିଟ୍ କରନ୍ତୁ ଆପଣଙ୍କ ପାସବୁକ୍ ନେମ୍, ତ ନା ଏଠି ସବମିଟ୍ କରନ୍ତୁ। ତ ମୁଁ ତ ଏଇ ଭିଡ଼ିଓରେ ଆପଣଙ୍କୁ ଜଣେଇଦେଲି କି କେଉଁଭଳି ଭାବେ ଫୁଲ୍ ପ୍ରୋସେସ୍ରେ ଆପଣ ଏଠି ସୁଭଦ୍ରା ଯୋଜନା ବହୁତ ହି ସହଜ ଭାବେ ଏଠି ଆପଣ ଆପ୍ଲାଏ କରିପାରିବେ। ତ କେଉଁଠି ଆପ୍ଲାଏ କରିବେ? ତ ୟାକୁ ଏଇଭଳି ଭାବେ ମୁଁ ଯେଉଁଭଳି ଭାବେ ଜଣେଇଲି, ଏଠି ଆପଣ ଫିଲ୍ଅପ୍ କରିନେଲେ, ୟାକୁ ନିକଟସ୍ଥ ଜନସେବା କେନ୍ଦ୍ରରେ ନେଇକି ସବମିଟ୍ କରନ୍ତୁ। ତ ଜନସେବା କେନ୍ଦ୍ରରେ ନିହାତି ଭାବେ 100 ଟଙ୍କା ଭିତରେ କରିଦିଅନ୍ତି। 100 ଟଙ୍କା ଭିତରେ ହିଁ କରିଦେବେ, ଅଧିକ ଟଙ୍କା ଆପଣଙ୍କର ବି ଖର୍ଚ୍ଚ ହେବନି। ଆପଣ 100 ଟଙ୍କାରେ କରିପାରିବେ, ଡରିବାର କିଛି ନାହିଁ। ଏଇଭଳି ଭାବେ ଆପଣ ସବମିଟ୍ କରିପାରିବେ, ଜମାରୁ ବି ଟେନସନ୍ ହୁଅନ୍ତାନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଇଭଳି ଅପଡ଼େଟ୍ ଆପଣଙ୍କୁ ପାଇପାରିବେ। ତ ଆଉ ଗୋଟେ କଥା କହି ରଖୁଛି, ଯଦି ବି ଆପଣଙ୍କ ଏଇ ରୁଲ୍ ଗୁଡ଼ିକ ଜାଣିବାକୁ ଚାହୁଁଛନ୍ତି, ତ ଆପଣ ଏଠି ସ୍କ୍ରିନସଟ୍ ନେଇପାରିବେ। ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଇ ଦେଉଛି। ଏଇଠି ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ ଭଲ ଭାବରେ। ତ ସ୍କ୍ରିନସଟ୍ ନେଲା ପରେ ଭଲସେ ପଢ଼ନ୍ତୁ ଆଉ ତାପରେ ଯାଇକି ସବମିଟ୍ କରନ୍ତୁ।